পৰা খুলিব তুম আৰে লকডাউন ডায়েৰী এ খাং খাঁ পৰিৱেশ ଏ ଖାଁ ଖାଁ ସ୍ଥିତି ଆଜି ଏଇଥିପାଇଁ ତିଆରି ହୋଇଛି। କେବଳ କରୋନା ବିରୁଦ୍ଧରେ ସମସ୍ତେ ଲଢ଼ୁଛନ୍ତି, ଯୁଝୁଛନ୍ତି ଏବଂ ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଯୋଦ୍ଧା ହିଁ ଲଢ଼ୁଛନ୍ତି। ଆପଣମାନେ ତାହା ହିଁ କରନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଗକୁ ନେବା। ଲକଡାଉନ୍ ଡାଏରୀ ପୃଷ୍ଠାରେ ଆଜି କିଏ ଅଛନ୍ତି ଅତିଥି, କ'ଣ କହିବେ କଥା ଏବଂ କ'ଣ ଦେବେ ବାର୍ତ୍ତା, ତାଙ୍କ ସହିତ ଦେଖା ହେଲେ ସବୁ କଥା ମିଳିବ। ଡାଇରେକ୍ଟର ଅଫ୍ କଲଚର ମାନେ କଲଚର ଡାଇରେକ୍ଟରଙ୍କ ଘର ଠିକ ଜାଗାରେ ମୁଁ ପହଞ୍ଚିଛି। ରଞ୍ଜନ କୁମାର ଦାସ ନାହିଁ ତାଙ୍କୁ ଅବକାଶ, କେତେବେଳେ କଲେକ୍ଟର, କେତେବେଳେ କଲଚର ଡାଇରେକ୍ଟର, କେତେବେଳେ କୌଣସି ଦାୟିତ୍ୱରେ ଥାଆନ୍ତି ତାହାର କିଛି ପତା ନଥାଏ। କିନ୍ତୁ ଯେଉଁଠି ଥାଆନ୍ତି ମନ ଦେଇ କାମ କରନ୍ତି, ପ୍ରଶଂସା ସାଉଟନ୍ତି ଏବଂ ନିଜର ଦକ୍ଷତା ସହିତ ସରକାରୀ କାର୍ଯ୍ୟକଳକୁ ଆଗକୁ ନେଇଥାନ୍ତି। ସେମିତି ଜଣେ ଅତିଥି ଯିଏ ଏବେ ଅଛନ୍ତି କଲଚର ଡାଇରେକ୍ଟର, ଆମେ ସ୍ୱାଗତ କରିବା। ସାର୍ ଟିକେ ନମସ୍କାର। ଡବଲ ଡବଲ ଭାଇରାଲଟା ଅଛି ତ, କେମିତି ଅଛନ୍ତି? ଆସିଲେ ଖୋଲି ଦେଉନାହାନ୍ତି, ମୁଁ ସେଥିପାଇଁ ମାପ ନେଇକି ଦୂରରେ ଅଛି। ହଁ, କେମିତି ଅଛନ୍ତି ଏ ପ୍ରଶ୍ନଟା ଆକ୍ଚୁଆଲି ସିଲାବସ୍ ବାହାରର କେହି ଭଲରେ ନାହାନ୍ତି ବର୍ତ୍ତମାନ। କେବଳ ଗୋଟିଏ କଥା, ସମସ୍ତେ ଆଶଙ୍କାରେ ଅଛନ୍ତି, ଆମେ ବି ସେମିତି ଆଶଙ୍କାରେ ଅଛୁ। ସବୁ ଆଶଙ୍କା ଭିତରେ ଆଶା ବି ସୃଷ୍ଟି ହେଉଛି, ଆଶାକୁ ନେଇ ଆଗକୁ ଯିବାକୁ ପଡ଼ିବ। ବାସ୍ତବିକ ବହୁତ ଭୟାନକ ପରିସ୍ଥିତି ବର୍ତ୍ତମାନ କରୋନାର, ତା ଭିତରେ ଆପଣ କଲଚରର ଡିପାର୍ଟମେଣ୍ଟରେ ନିର୍ଦ୍ଦେଶକ ଅଛନ୍ତି, ଆଉ ପୂର୍ବରୁ ଅନେକ ଜାଗାରେ କାର୍ଯ୍ୟକ୍ରମ କରିକି ଆସିଛନ୍ତି। କଲଚର ଡିପାର୍ଟମେଣ୍ଟ ଏଇଟା ତ ନିଜର ମୋର ହୋମ୍ ପିଚ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନଙ୍କ ସହିତ ମୋତେ କାମ କରିବାକୁ ପଡ଼ିବ ସେମାନେ କୌଣସି ନା କୌଣସି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଅନେକ ମୋର ସମଧର୍ମା, ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଅନେକ ମୋ ସହିତ କାମ କରିଛନ୍ତି, ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ଅନେକ ଲୋକ ମୋ ସହିତ ବିଭିନ୍ନ ସମୟରେ ଜଡ଼ିତ ହୋଇଛନ୍ତି। ତେଣୁ ଏଇ ନିଜ ଲୋକମାନଙ୍କ ସହିତ ମିଶିକି କାମ କରିବାର ଗୋଟେ ମଜା ନିଆର ଥାଏ। ତେଣୁ ମୁଁ ନିଶ୍ଚିତ ଭାବରେ ମୁଁ ଗୋଟେ ବହୁତ ଆଶା ନେଇକରି ବିଭାଗକୁ ଆସିଥିଲି, କିନ୍ତୁ ଏ କରୋନାର ପ୍ରଭାବରେ ଯାହା ସବୁ ଆମେ ଯୋଜନା କରିଥିଲୁ ସବୁ ଜିନିଷ ବର୍ତ୍ତମାନ ସାକାର ହେବା ଅସମ୍ଭବ ହୋଇପଡ଼ିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଆପଣ କ'ଣ ଡ୍ରିମ୍ ରଖିଛନ୍ତି, କ'ଣ କ'ଣ ଜିନିଷ କଲଚର ଡିପାର୍ଟମେଣ୍ଟରେ କରିବା ପାଇଁ ସ୍ୱପ୍ନ ଆଉ ପ୍ଲାନ୍ରେ ଆପଣ ରଖିଛନ୍ତି ଏଜେଣ୍ଡାରେ? କଳାକାରମାନେ ଯଦି ଭଲରେ ନ ରହିବେ ତାହେଲେ କଳା ଭଲରେ କେବେ ହୋଇପାରିବନି। ତେଣୁ କଳାକାରମାନଙ୍କୁ ଆମେ ସଂଗଠିତ କରୁଛୁ, ତାଙ୍କର ଡାଟାବେସ୍ ତିଆରି କରୁଛୁ, ସେମାନଙ୍କୁ ଯେଉଁମାନେ ସବୁ ବିଭିନ୍ନ ପ୍ରକାରର ଅସୁବିଧା ଭିତରେ ଅଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି, ଭତ୍ତା ଦିଆଯାଉଛି, ସେଗୁଡ଼ିକୁ ସୁସଂଗଠିତ କରିବା ଆମର ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା କଳାକାରମାନଙ୍କର ଏକମାତ୍ର ଆଶା ଥାଏ ତାଙ୍କର କରତାଳି। ଆଜ୍ଞା। ତେଣୁ ବିଭିନ୍ନ ଯେଉଁ ଏକାଡେମୀ ଗୁଡ଼ିକ ଆମର ଅଛି, ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ବା ଲଳିତ କଳା ଏକାଡେମୀ, ସେଗୁଡ଼ିକର ଯେଉଁ ବାର୍ଷିକ ଯେଉଁ ପୁରସ୍କାର ସବୁ ଦିଆଯାଏ ସେଗୁଡ଼ିକୁ ଆମେ ସଂଗଠିତ କରି ସେହି ବର୍ଷ ଯେଉଁ ବର୍ଷର ସେହି ବର୍ଷ ଆମେ ଦେଇଦେବା ପାଇଁ ଗୋଟେ ମହତ୍ୱାକାଂକ୍ଷୀ ପଦକ୍ଷେପ ଆମେ ନେଇଛୁ, ଆରମ୍ଭ କରିଛୁ। ଏବଂ ତୃତୀୟ କଥା ହେଲା ଆମର ଯେଉଁ କହିଥିଲି ଯେଉଁ ଆମର କଳାକାରମାନଙ୍କୁ ନେଇକରି ଆମର ବହୁତ ସ୍ୱପ୍ନ, ଆମେ ଆମ ଲୋକକଳାକୁ ନେଇକରି ଆମେ ଗୋଟେ ମ୍ୟାସିଭ୍ ପ୍ରୋଗ୍ରାମ୍ ମଧ୍ୟ କରୁଛୁ କି ତାକୁ କେମିତି ବିଶ୍ୱବ୍ୟାପୀ ସବୁଆଡ଼େ ଲୋକପ୍ରିୟ କରାଯାଇପାରିବ ତା ବିଷୟରେ ମଧ୍ୟ ପଦକ୍ଷେପ ଆମେ ଆରମ୍ଭ କରୁଛୁ। ସେଇଟା ଓଡ଼ିଶାର ସାଂସ୍କୃତିକ ବୈଭବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବାରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସାର୍, ମୁଁ ଆପଣଙ୍କୁ ଦୁଇଟା ସାନିଟାଇଜର୍ ମାରିଲି, କାରଣ ଏଇଟା ସେକେଣ୍ଡ ଲହର ଆସିଛି, ସେଥିପାଇଁ ଗୋଟେ ଫାଷ୍ଟ ଲହର ପାଇଁ ଗୋଟେ ସେକେଣ୍ଡ ଲହର ପାଇଁ ଟିକେ କଡ଼ା କରିକି ଦେଇଛି। ଫାଷ୍ଟ ଲହରରେ ଦେଖନ୍ତୁ କଳା ଭୁଷୁଡ଼ି ପଡ଼ିଲା, ଯାତ୍ରା କଳାକାରମାନେ ଯେଉଁମାନେ ପେଶା କରୁଥିଲେ ବର୍ତ୍ତମାନ ସେମାନେ ବି ବସିଛନ୍ତି, ସେମିତି ଚଳଚ୍ଚିତ୍ର ଶିଳ୍ପ ଦେଖିଲେ ଏକ ପ୍ରକାର ଭୁଷୁଡ଼ି ପଡ଼ିଛି, ତାଙ୍କ ପାଇଁ ପ୍ରୋତ୍ସାହନ କ'ଣ ରହୁଛି? ସେ ବିଷୟରେ ଗଠନମୂଳକ ପ୍ରସ୍ତାବ ମଧ୍ୟ ଆମେ ବିଭିନ୍ନ ଜାଗାରୁ ଆମେ ଆହ୍ୱାନ ନିଶ୍ଚିତ ଭାବରେ କରିବୁ। କିନ୍ତୁ ଗୋଟେ କଥା ହେଉଛି କେତେଦିନ ପର୍ଯ୍ୟନ୍ତ ଖାଲି ପ୍ରୋତ୍ସାହନ ଦେଇକି ତାକୁ ରଖିହେବ, ଆମେ ଯେପର୍ଯ୍ୟନ୍ତ ନିଜେ ନିଜର ପରିସ୍ଥିତିର ସୁଧାର ଆଣିବା ପାଇଁ ଚେଷ୍ଟା ନ କରିଛେ ସେ ପର୍ଯ୍ୟନ୍ତ ବିଶେଷ କିଛି କରିହେବ ନାହିଁ। କାରଣ କଳାକାର ବହୁତ ଅଛନ୍ତି ଓଡ଼ିଶାରେ, ବର୍ତ୍ତମାନ ତ ଭତ୍ତା ପାଉଛନ୍ତି ପାଖାପାଖି 34-35 ହଜାରରୁ ଉର୍ଦ୍ଧ୍ୱ ଲୋକ, ଆହୁରି ମଧ୍ୟ ଭତ୍ତା ନ ପାଇବା ଲୋକ ଯେଉଁମାନେ ଆକ୍ଟିଭ୍ ଅଛନ୍ତି ସେମାନେ ପାଖାପାଖି 50 ହଜାରରୁ ଉର୍ଦ୍ଧ୍ୱ 60 ହଜାର ପାଖାପାଖି ବି କଳାକାର ହୋଇପାରନ୍ତି। ତେଣୁ ସବୁ କଳାକାରମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେବା ସରକାରଙ୍କର ସମ୍ବଳ ବାହାରେ ମଧ୍ୟ ଅନେକ ସମୟରେ ହୋଇପାରେ, ତେଣୁ କିଛି ନା କିଛି କାମ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଆମେ କରୁଛୁ। ଆଶା କରୁଛି ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ସେମାନଙ୍କୁ କିଛି ନା କିଛି ସାହାଯ୍ୟ ପହଞ୍ଚିବ। ବହୁତ ଭଲ କଥା, ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଉ, କଳାକାରମାନେ କିଛି ପ୍ରୋତ୍ସାହନ ପାଆନ୍ତୁ, ଏଇଟା ଆମେ ସମସ୍ତେ ଚାହିଁବୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେ ଆମର ଯେମିତି ଲକଡାଉନ୍ ଡାଇରୀ, ଏ ଡାଇରୀଟା ଲକଡାଉନ୍ ସମୟରେ ଆରମ୍ଭ ହୋଇଥିଲା, ଆପଣଙ୍କର ସେମିତି ଗୋଟେ ଲକଡାଉନ୍ ଗାର୍ଡ଼େନ୍,
ବାସ୍ତବରେ ସେଇଟା ଲକଡାଉନର ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମୁଁ ନିଜେ ପ୍ରଭାବିତ ହୋଇଥିଲି, ମୁଁ ଲକଡାଉନ ପଜିଟିଭ ହୋଇଯାଇଥିଲି। ମୁଁ ସେ ସମୟରେ ଛାତ ଉପରେ ଗୋଟେ ଗେଷ୍ଟ ରୁମ୍ ଅଛି, ସେଇ ରୁମ୍ରେ ରହୁଥିଲି। ମୁଁ ପ୍ରତିଦିନ ସକାଳୁ ଉଠିଲେ ଘଣ୍ଟେ ଦୁଇ ଘଣ୍ଟା ସେ କୁଣ୍ଡମାନଙ୍କୁ ସଜାସଜି କରିକି ଏଠି ଗଛ ଫଛ ସବୁ ବିଭିନ୍ନ ଜାଗାରୁ ମଗେଇକି ଲଗାଇବା ଆରମ୍ଭ କଲେ। ଆମାଜନରୁ ବି କିଛି ଗଛ ଆମେ ମଗେଇଲି ସେତେବେଳେ ବିଭିନ୍ନ ଜାଗାରୁ। ଯେଉଁ କରୋନା ଆପଣ ପଜିଟିଭ ହୋଇଥିଲେ, କେମିତି ଥିଲା ସେ ଅନୁଭୂତି? ମୁଁ ଯେଉଁଦିନ ଫେରିଲି ଆସିକି ମୋର ଟ୍ରାନ୍ସପୋର୍ଟରେ ଅର୍ଡ଼ର ବାହାରି ଯାଇଥାଏ, ମୋ ଫେୟାରୱେଲ୍ ମୋର ସରିଲା। ଫେୟାରୱେଲ୍ ସରିଲା ପରେ ମୁଁ ସବୁ ଯେତେ ମୋର ଅଫିସର୍ସ ମାନେ ଥିଲେ ମୁଁ ସମସ୍ତଙ୍କୁ ଡାକିଲି। ମୁଁ କହିଲେ କାଲିଠାରୁ ଆଉ ଦେଖା ହେବନି, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ମୋ ରେସିଡେନ୍ସକୁ। ସେଇଠି ମୋ ଲନ୍ରେ ଗୋଟେ ଟି ପାର୍ଟି ଛୁଟିଆ ହେଇଛି, ଆମେ ସମସ୍ତେ ଚା ଟିକେ ଶେଷ କପ୍ ଚା ଏଇଠି ପିଇବା, ତା'ପରେ ଆପଣମାନେ ଆପଣଙ୍କ ବାଟରେ ଯିବେ, ମୁଁ ଯିବି ମୋ ବାଟରେ। ତା ପରଦିନ ସକାଳୁ ମୋର ଯାଜପୁରରୁ ଛାଡ଼ିକିରି ଭୁବନେଶ୍ୱର ଚାଲି ଆସିବାର ଥିଲା। ଚା ଭିତରେ ବୋଧେ ଆସିଗଲା? ନାଇଁ, ସେଇ ଚା ପିଇବା ଭିତରେ ଆକ୍ଚୁଆଲି ମୋର ଟିକେ ଦେହ ହାତ ଗୋଳା ବିନ୍ଧା ହେଉଥିଲା। ମୁଁ ଭାବୁଥିଲି ବୋଧେ ସେଇଟା ଯେ ବନ୍ୟାରେ ବୁଲାବୁଲି ଯୋଗୁଁ ଏମିତି ହେଇଛି ବୋଲି, ତେଣୁ ମୁଁ ପାରାସିଟାମଲ୍ ଗୋଟେ ଖାଇଲି ଏବଂ ଚା ପିଇଲି। ମୋତେ ସେଠି ମୋ ପାଖରେ ଜଣେ ଡକ୍ଟର ବସିଥିଲେ, ସେ ପଚାରିଲେ ସାର୍ ପାରାସିଟାମଲ୍ କାହିଁକି ଖାଉଛନ୍ତି? ମୁଁ କହିଲି ଦେହଟା କିନ୍ତୁ ଗୋଳାବିନ୍ଧା ଲାଗୁଥିଲା। କହିଲେ କେତେଟା ଖାଇଲେଣି? ମୁଁ କହିଲି ତିନିଟା ଖାଇସାରିଲିଣି, ଆଜି ସକାଳେ ଗୋଟେ ଖାଇଥିଲି, ଗତକାଲି ଗୋଟେ ଖାଇଥିଲି। ସେ କହିଲେ ତିନିଟା ଖାଇଲା ପରେ ଯଦି କମିନି ଟେଷ୍ଟ କରିଦେବା ଭଲ ହେବ। ସେ ସାଙ୍ଗେ ସାଙ୍ଗେ ଠୁ ଟେଷ୍ଟ କିଟ୍ ମଗାହେଲା ଏବଂ ଟେଷ୍ଟ କରାହେଲା, ପଜିଟିଭ ବାହାରିଲା। ଟ୍ରାନ୍ସଫର୍ ଅର୍ଡ଼ର ପରେ ପରେ ପଜିଟିଭ? ଆପଣ ବିଶ୍ୱାସ କରିବେନି, ଯେମିତି ମୁଁ ପଜିଟିଭ ବୋଲି ସେ କହିଦେଲା ସାର୍ ଆପଣଙ୍କର ପଜିଟିଭ, ମୁଁ କପ୍ଟା ମୋ ହାତରୁ ଅଟୋମେଟିକାଲି ଥୋଇ ହେଇଗଲା। ମୋ ପାଖରେ ଯେତେ ଅଫିସର ବସିଥିଲେ ସମସ୍ତେ କାହା ହାତରୁ କପ୍ ଖସି ପଡ଼ିଲା, କିଏ ଠିଆ ହେଇପଡ଼ିଲା, କିଏ ଦୀପା ପହଞ୍ଚିଗଲା, ଏମିତି ସମସ୍ତେ ସେ ପରିସ୍ଥିତି ହେଲା। ତାପରେ ସେଠି ଏଡିଏମ୍ଙ୍କର ଟେଷ୍ଟ କରାହେଲା, ଏଡିଏମ୍ଙ୍କର ପଜିଟିଭ ବାହାରିଲା, ସବ୍ କଲେକ୍ଟରଙ୍କର ଟେଷ୍ଟ କରାହେଲା, ପଜିଟିଭ ବାହାରିଲା। ମୋର ଅନ୍ୟାନ୍ୟ ରେସ୍ ଅଫିସରେ କିଛି ଷ୍ଟାଫ୍ଙ୍କର ଟେଷ୍ଟ କରାହେଲା, ବାହାରିଲା, ପାଖାପାଖି 10-12 ଜଣଙ୍କର ବାହାରିଲା, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଲା ହସ୍ପିଟାଲ। ଆପଣ ଭାବୁଛନ୍ତି ଆପଣ ଯଦି ସତର୍କ ଥାନ୍ତେ କେଉଁଠି ନା କେଉଁଠି ଟିକେ ଅବହେଳା ହେଇଛି ବୋଲିକିରି ଏମିତି ହେଇଗଲା ବୋଲି? ନାଇଁ, ଆମେ ତ ବହୁତ ସତର୍କତାର ସହିତ ସେତେବେଳେ ଆମେ କାମ କରୁଥିଲୁ, ଆମେ ନିଜେ ଅନ୍ୟମାନଙ୍କୁ ଶିଖାଉଥିଲୁ, ତେଣୁ ଆମେ ଶିଖିବାରେ କେଉଁଠି ତ୍ରୁଟି ରହିଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ବନ୍ୟା ସମୟରେ ଯେତେବେଳେ ଶହ ଶହ ଲୋକ ଘାଇ ହେଇଯାଇଥିବ, ସେଠି ହଜାର ହଜାର ଲୋକ ଆସିକି ଜମା ହେଇଥିବେ, ତା ଭିତରେ ଆପଣ ଲ ଆଣ୍ଡ ଅର୍ଡ଼ର ରକ୍ଷା କରିବାକୁ ପଡ଼ିବ, ସେଠି ଯିବାକୁ ପଡ଼ିବ, ଜୀବନକୁ ବାଜି, ସେଠି ଆପଣ ଆଉ ପ୍ରୋଟୋକଲ୍ ମେଣ୍ଟେନ୍ ଆତୁରେ ନିୟମ ନାସ୍ତି। ସାର୍, ଆପଣ ନୟାଗଡ଼ର ପୋଡ଼ ଖାଇଥିବେ, କେନ୍ଦ୍ରାପଡ଼ାର ରସାବଳି ଖାଇଥିବେ, ଯାଜପୁରରେ ବି ସେମିତି ସ୍ପେଶାଲ କିଛି ଖାଇଥିବେ, ସାର୍ କେଉଁଠିକାର ଖାଦ୍ୟ ଆପଣଙ୍କୁ ବେଶୀ ଭଲ ଲାଗିଛି? ଖାଦ୍ୟ ନୟାଗଡ଼ରେ ସବୁଠୁ ଭଲ ମିଳେ, କାରଣ ସେଠି ପୋଡ଼ ମିଳେ, ସେଠି ଭଲ ମଟନ୍ ମଧ୍ୟ ମିଳେ, ମହାନଦୀ ଅଛି, ସେଠି ମାଛ ମଧ୍ୟ ମିଳେ, ସବୁ ମିଳେ। କେନ୍ଦ୍ରାପଡ଼ାରେ କଙ୍କଡ଼ା? କେନ୍ଦ୍ରାପଡ଼ାର କଙ୍କଡ଼ା, କିନ୍ତୁ ଯାଜପୁରର ନଗଡ଼ା, ନଗଡ଼ାର ଚିତ୍ର ଭାରି ଭୟଙ୍କର ଥିଲା, ଆପଣ ସେ ସମୟରେ ସେ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରୁଥିଲେ? ମୁଁ ଯେତେବେଳେ ଯାଜପୁରରେ ଯାଇକି ଯୋଗ ଦେଲି ଯେଉଁଦିନ, ସେତେବେଳକୁ ନଗଡ଼ା ଇସ୍ୟୁ ପୁରା ଇଣ୍ଟରନ୍ୟାସନାଲି ଚାରିଆଡ଼େ ତା'ର ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ, ତ ମୋତେ ଗୋଟେ ବହୁତ ବଡ଼ ମ୍ୟାଣ୍ଡେଟ୍ ନେଇକରି ସରକାରଙ୍କଠାରୁ ଯିବାକୁ ପଡ଼ିଥିଲା, ଯେ ନଗଡ଼ା ଇସ୍ୟୁର ଯେକୌଣସି ପ୍ରକାର ଗୋଟେ ସମାଧାନ କରିବାକୁ ପଡ଼ିବ, ତା'ର ଚିତ୍ର ବଦଳାଇବାକୁ ପଡ଼ିବ। ତେଣୁ ମୁଁ ଯେଉଁଦିନ ଜଏନ୍ କଲି, ତା ପରଦିନ ସେଠି କିଛି ବରିଷ୍ଠ ଅଧିକାରୀମାନେ ଯାଇ ପହଞ୍ଚିଲେ ଏବଂ ସେମାନଙ୍କ ସହିତ ଆମେ ନଗଡ଼ା ପାହାଡ଼ ଉଠିବା ପାଇଁ ଚେଷ୍ଟା କଲୁ। ଆପଣ ବିଶ୍ୱାସ କରିବେ ନାହିଁ, ପାଖାପାଖି 8-9 କିଲୋମିଟର ବାଟ ଜଙ୍ଗଲ ଭିତରେ, ରାସ୍ତା ଆଦୌ ନାହିଁ, ଏବଂ କେତେବେଳେ ଗଛ ଭିତର ଦେଇ ଗଳିକି ଯିବାକୁ ପଡ଼ୁଛି, କେତେବେଳେ ପଥର ସନ୍ଧି ଦେଇକରି ଯିବାକୁ ପଡ଼ୁଛି, ରାସ୍ତା ଆଦୌ ନଥିଲା। ଏବଂ ଯାଇକି ଗାଁରେ ଆମେ ଯେତେବେଳେ ପହଞ୍ଚିଲୁ, ଆମେ ଦେଖିଲୁ ପ୍ରକୃତରେ ତା'ର ବାସ୍ତବ ଚିତ୍ର। କୌଣସି ଘରେ ଖାଇବାକୁ ନଥାଏ, ସେ ଲୋକମାନଙ୍କର ସଭ୍ୟତା ସହିତ, ସଂସ୍କୃତି ସହିତ କିଛି ଯେମିତି ସମ୍ପର୍କ ନଥିଲା। ଖାଦ୍ୟ ତାଙ୍କର କ'ଣ ନା ଭାତ ଲୁଣ ଏମିତି ଖାଉଥିଲେ, ସେମାନେ ପରିବାର ବ୍ୟବହାର ଜାଣିନଥିଲେ, ଡାଲିର ବ୍ୟବହାର ଜାଣିନଥିଲେ, କେବଳ ଭାତ ଆଉ ଲୁଣ। ତେଣୁ ଆମେ ଯେତେବେଳେ ପ୍ରଥମେ ଯେତେବେଳେ ଯାଇକି ଆମେ ପହଞ୍ଚିଲୁ, ଯେଉଁଦିନ ଆମକୁ ଦେଖିକରି ଆପଣ ମନେ ପଡ଼ୁଥିବ ସୋଲେ ଫିଲ୍ମ, ଯେମିତି ଧଡ଼ ଧଡ଼ କବାଟ ସବୁ ପଡ଼ିଯାଉଥିଲା, ଆମେ ଯେଉଁ ଘର ଆଗରେ ଯାଇ ଠିଆ ହେଉଥିଲୁ କବାଟ ପଡ଼ିଯାଉଥିଲା, ଲୋକ ଆମ ସାଙ୍ଗେ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ନଥିଲେ। ଏବଂ ସବୁଠୁ ବଡ଼ ସମସ୍ୟା ସେଠି ଥିଲା, ରାସ୍ତା ନଥିଲା, ତେଣୁ କୌଣସି ପ୍ରକାରର ସର୍ଭିସେସ୍, ହେଲ୍ଥ ସର୍ଭିସ୍ ହେଉ ବା ଡେଭଲପମେଣ୍ଟ ସର୍ଭିସ୍ ହେଉ, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେଣୁ ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ରାସ୍ତା ଆଗେ ତିଆରି କରିବା। ତେଣୁ ଆଗେ ଆମେ ସେ 13 କିଲୋମିଟର ଲମ୍ବା ଯେଉଁ ଘାଟି ରାସ୍ତା, ତାକୁ ଆମେ ଜଙ୍ଗଲ କାଟିକି ତାକୁ ଘାଟି ରାସ୍ତା ତିଆରି କରାହେଲା। ଏବଂ ରାସ୍ତା ଯେଉଁଦିନ ତିଆରି, ପ୍ରଥମ ଥର ପାଇଁ ଯାଇକି ସେ ଗାଁରେ ଗାଡ଼ି ପହଞ୍ଚିଲା, ଆପଣ ଦେଖିବେ ସେ ଗାଁରେ ଲୋକଙ୍କର ଯେଉଁ ପ୍ରକାର ଖୁସି। ଆମେ ସ୍କୁଲ ଖୋଲିଲୁ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଗଲା। ଭଲ କଥାଟି ହେଇଛି, ଆପଣ କଲେକ୍ଟର ଥିଲାବେଳେ ଏଇଭଳି ଗୋଟେ ସମାଧାନ ଆସିଛି, ଗୋଟେ ସୁଧାର ଆସିଛି। ସାର୍, ଏଇ ଯେଉଁ ଲକଡାଉନ୍ ହେଇଛି, ଆପଣ ଅଫିସ୍ କାମ ସବୁବେଳେ ଅଫିସ୍ରେ କରିବା କଥା,
କିନ୍ତୁ କାର୍ଯ୍ୟାଳୟଟା ବର୍ତ୍ତମାନ ଭାର୍ଯ୍ୟାଳୟ ଭିତରକୁ ପଳାଇ ଆସିଛି। ଘରେ ଭାଉଜ ଥିବେ, ବେଶୀ ସମୟ ଘରେ ଏକାଠି ରହିଲେ ଆପଣ ଭିତରେ ପ୍ରେମଟା ଅଧିକା ହେଉଛି ନା ଝଗଡ଼ା ଟିକେ ଟିକେ ହେଇଯାଉଛି? ଏଇଟା ଗୋଟେ ଜଟିଳ ପ୍ରଶ୍ନ। ଜଣଙ୍କ ସହିତ ଯଦି ଦିନେ ଅଧେ କେଉଁଠି ରହିବାର ଅଛି, ସାମ୍ନାସାମ୍ନି ହେଇକି ତାପରେ ଯିଏ ଯାହା ବାଟରେ ସେଠି କଳି କରିଦେଲେ, ହଁ ସେ ତା ବାଟରେ ଗଲା, ମୁଁ ମୋ ବାଟରେ ଗଲି, ସେଥିରେ କିଛି ଚିନ୍ତା ନାହିଁ। କିନ୍ତୁ ଯେଉଁଠି ସବୁଦିନ ରହିବାକୁ ପଡ଼ିବ, ଯେଉଁଠି ସବୁଦିନ ମୁହଁ ଚାହା ଚାହିଁ ହେବା, ସେଠି କେତେଦିନ କଳି କରି ଆପଣ ରହିପାରିବେ? ସକାଳୁ ଉଠିଲେ ଚା' କପ୍ଟେ ବି ମିଳିବ ନାହିଁ, ଶୋଷ ହେଉଥିଲେ ପାଣି ଗ୍ଲାସ୍ ବି ମିଳିବ ନାହିଁ। ତେଣୁ ସେଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଘରେ ମାନେ ଆପଣଙ୍କ ଲାଇଫ୍ ପାର୍ଟନର ସହିତ ବେଶୀ କଡ଼ା କଳି କରନ୍ତୁନି, ଚଳିଲା ଭଳିଆ କଳି କରନ୍ତୁ, ହମ୍ପସ୍ ଦେଖିକି ବ୍ରେକ୍ ମାରିଦିଅନ୍ତୁ, ଆଉ ସୁବିଧା ଦେଖିକି ଖସି ଯାଆନ୍ତୁ। ଆପଣଙ୍କ ଲଭ୍ ମ୍ୟାରେଜ୍? ନା ନା, ଆରେଞ୍ଜ ମ୍ୟାରେଜ୍। ଆରେଞ୍ଜ ଲଭ୍ ତ ହେଇଥିବ ନା? ଆପଣ ଏତେ ଭଲ ହ୍ୟାଣ୍ଡସମ୍ ଦେଖାହେଉଛନ୍ତି, ଏଡ଼େ ବଢ଼ିଆ ଅଫିସର, କେତେ ଝିଅ ପ୍ରେମ କରୁଥିବେ କହୁନାହାନ୍ତି ଟିକେ ସେ ବିଷୟରେ। ହବା ଆଉ ଇଚ୍ଛା କରିବା ଦୁଇଟା ଅଲଗା ଅଲଗା ଜିନିଷ। ଆପଣ ହୁଏତ ସବୁ ଯାହା ଆପଣ ଇଚ୍ଛା କରନ୍ତି ସବୁ ଜିନିଷ ହୁଏ ନାହିଁ, ତେଣୁ ଲଭ୍ ହେଇନାହିଁ। ଭାଉଜଙ୍କର ଖାସିୟତ କ'ଣ? ରୋଷେଇ ମଟନ୍ କରିବେ ସ୍ପେଶିଆଲ, ପୁରା ମଟନ୍ କରନ୍ତି ବଢ଼ିଆ। ଆପଣ କେବେ ରୋଷେଇ ଶାଳକୁ ପସନ୍ଦି? ହଁ, ମୁଁ ବହୁତ ରୋଷେଇ କରେ। କ'ଣ କ'ଣ ରୋଷେଇ କରନ୍ତି? ମୁଁ ସବୁ ପ୍ରକାର, ଆପଣ ଯେକୌଣସି ଜିନିଷ କହିପାରିବେ, ମୁଁ ଚାଇନିଜ୍ ଠାରୁ ଆରମ୍ଭ କରିକି ଇଣ୍ଡିଆନ୍ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ରୋଷେଇ କରେ। ଆମ ଘରେ ସମସ୍ତେ, ମୋ ପୁଅ ଝିଅ ସମସ୍ତେ ମଧ୍ୟ ଭଲ ରୋଷେଇ କରନ୍ତି, ଇଭେନ୍ ପଢ଼ିଲା ବେଳଠୁ। ସାର୍, ଆଉ ଗୋଟେ କଥା, ଯେଉଁ ଲିଟରେଚର୍ ପ୍ରତି ଆପଣଙ୍କ ଭଲ ପାଇବା ଅଛି, ଗୋଟେ ସାରସ୍ୱତ ସାଧନା ଗୋଟେ ବହୁତ ବଡ଼ କଥା, ନିଆରା କଥା, ଶବ୍ଦକୁ ଶବ୍ଦରେ ଯୋଡ଼ି ତା'ର ଅର୍ଥ ବାହାର କରିବା, ଆପଣ କେତେ ଗୁଡ଼ିଏ ଗୀତ ଲେଖିଛନ୍ତି ଏବଂ ତାକୁ ସୁଟ୍ ଆଉଟ୍ ବି କରିଛନ୍ତି, ତା'ର ଆଉଟପୁଟ୍ ପ୍ରଡ଼କ୍ଟ ବାହାରିଛି, ଆଉ ସିନେମାର ବି ସଂଳାପ ଲେଖିଛନ୍ତି, ଏସବୁ ଜିନିଷ ପ୍ରତି ଆପଣଙ୍କର ଛୋଟବେଳୁ ଆଗ୍ରହ ଥିଲା? ଗ୍ରାଜୁଏସନ୍ ପରେ ଯେତେବେଳେ ମୁଁ ବାଣୀବିହାର ଆସିଲି ପ୍ରଥମେ ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ସେତେବେଳେ ଆମେ କିଛି ସାହିତ୍ୟ ପ୍ରେମୀ ବନ୍ଧୁ ଯେଉଁମାନେ ସବୁ ଛାତ୍ରମାନେ ସେଠି ଥିଲେ, ଆମେ ମିଶିକି ସେତେବେଳେ ଗୋଟେ ଶନିବାର ସୃଜନୀ ସନ୍ଧ୍ୟା ବୋଲି ଗୋଟେ ଅନୁଷ୍ଠାନ ଆମେ ବାଣୀବିହାର ଭିତରେ ଗଢ଼ିଥିଲୁ। ମୁଁ ଯେତେବେଳେ ଯାଜପୁର ଗଲି, ସେଠି ଗୋଟେ ପରିସ୍ଥିତି ଆସିଲା, ଗୋଟେ ମୁକାବିଲାମୂଳକ ପରିସ୍ଥିତି ଆସିଲା, ଯାହା ଜଣେ କବି ମୋତେ ଗୀତି କବି ମୋତେ କହିଲେ, କହିଲେ ଆପଣ ଆଧୁନିକ କବିତା ଲେଖୁଛନ୍ତି, ତେଣୁ ଆଧୁନିକ କବିମାନଙ୍କ ସହିତ ସବୁବେଳେ ଆପଣ ଆଲୋଚନା ଫାଲୋଚନା କରୁଛନ୍ତି, ଗୀତି କବିମାନଙ୍କୁ ଆପଣ ଡାକୁନାହାନ୍ତି, ଆପଣ ଗୀତି କବିତା କେତେ କଷ୍ଟ ଆପଣ ଜାଣିନାହାନ୍ତି। ମୁଁ କହିଲେ କଷ୍ଟ ମୁଁ ଜାଣିଛି। ସେ କହିଲେ ଆପଣ କିଛି ଜାଣିନାହାନ୍ତି, ଆପଣ ଗୀତି କବିତା ଯଦି ଗୋଟାଏ ଲେଖିଦେବେ ତାହେଲେ ମୁଁ ନିଶ କାଟିଦେବି। ଆଚ୍ଛା, ସେ କହିଲେ, ମୁଁ କହିଲି ତାହେଲେ ମୁଁ ନିଶ ଆପଣ କାଟିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ବାରିକ ଚାର୍ଜ ମୁଁ ଦେବି, କିନ୍ତୁ ମୁଁ ଗୀତି କବିତା ଲେଖିବି। ସେଇଟା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ ଆସିଲା। ଏବଂ ପରବର୍ତ୍ତୀ କାଳରେ ମା' ବିରଜାଙ୍କ ପ୍ରତି ମୁଁ ଆକୃଷ୍ଟ ଯେତେବେଳେ ହେଲି, ଯେତେବେଳେ ବିରଜାଙ୍କର ଭଜନ ଲେଖିବାରୁ ହିଁ ମୋର ଗୀତି କବିତାର ଯାତ୍ରା ଆରମ୍ଭ ହେଲା। ବନ୍ଧୁ ନିଶ କାଟନ୍ତୁ କି ନ କାଟନ୍ତୁ, ଆପଣଙ୍କର କିନ୍ତୁ ଗୀତି କବିତା ଲେଖିବାର ଯାତ୍ରା ଗୋଟେ ଆସିଗଲା, ଗୋଟେ ପରିସ୍ଥିତି ଆସିଲା। ସିନେମାକୁ କେମିତି ଏଣ୍ଟ୍ରି ହେଲା? ମୋର ପ୍ରଥମ ଷ୍ଟୋରୀ ଯେଉଁଟା ହେଇଥିଲା ଲକ୍ଷ୍ୟ ବୋଲି ଗୋଟେ ଫିଲ୍ମ ହେଇଥିଲା, ସେ ଫିଲ୍ମର ମୁଁ ଲେଖିଥିଲି ଷ୍ଟୋରୀ, ତେଣୁ ତା'ପରେ ମୋର ଦ୍ୱିତୀୟ ଫିଲ୍ମ ଯେତେବେଳେ ଭୋକର ଷ୍ଟୋରୀ ମୁଁ ଲେଖିଲି, ତେଣୁ ତୃତୀୟ ଫିଲ୍ମ ମୋର ଯେତେବେଳେ ପ୍ରେମ କେବେ ହାରେ ନାହିଁ ପାଇଁ ମୁଁ ଷ୍ଟୋରୀ ଲେଖିଲି, ସେଇଟା ପାଖାପାଖି 14-15 ଦିନ ଭିତରେ ସରିଥିଲା। ତା'ପରେ ମୁଁ ଏବେ ମାୟା ଦର୍ପଣ ବୋଲି ଗୋଟିଏ, ମାଟିର ମୋହ ବୋଲି ଯୋଡ଼ିଏ ଫିଲ୍ମର ମୁଁ ଡାଇଲଗ୍ ଲେଖୁଛି। ଥ୍ୟାଙ୍କ ୟୁ ସାର୍, ବହୁତ କମ୍ ସମୟ ଭିତରେ ଡାଇରୀ ପୃଷ୍ଠାରେ ଥିବା ସବୁ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଦେଲେ। କ'ଣ ଆପଣ ସଚେତନ ବାର୍ତ୍ତା ଦେବେ? ମୁଁ ସମସ୍ତଙ୍କୁ କହିବି ଯେ ପ୍ରଥମ ଷ୍ଟ୍ରେନ୍ ଯେଉଁ ଆସିଥିଲା, ସେ ତା'ର ଯେତିକି ଶକ୍ତି ନେଇକି ଆସିଥିଲା, ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ତା'ର ଦ୍ୱିଗୁଣା ଶକ୍ତି ନେଇକରି ଆସିଛି, ତେଣୁ ସେତେବେଳେ ସେ ନୂଆ ଖେଳାଳି ଥିଲା, ଏବେ ସେ ପକ୍କା ଖେଳାଳି ପାଲଟି ଯାଇଛି। ତେଣୁ ତା ବଲ୍ର ମୁକାବିଲା କରିବାକୁ ହେଲେ ଆମକୁ ୱିକେଟ୍ରେ ତିଷ୍ଠି ରହିବାକୁ ପଡ଼ିବ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ଖେଳିବା ପାଇଁ ପଡ଼ିବ। ତେଣୁ ଆମକୁ ତିଷ୍ଠି ରହିବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ, ନିଜର ବ୍ୟକ୍ତିଗତ ସୁରକ୍ଷାର ଧ୍ୟାନ ଦେବାକୁ ପଡ଼ିବ ଏବଂ ଆମର ପାଖ ପଡ଼ୋଶୀ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଆମକୁ ନେବାକୁ ପଡ଼ିବ, କିନ୍ତୁ ସର୍ବୋପରି ନିଜର ଦାୟିତ୍ୱ ପ୍ରଥମେ। ବୁଝିଯାଇଥିବେ ଦର୍ଶକ ବନ୍ଧୁ, ତେଣୁ ଆପଣମାନେ ପକ୍କା ଖେଳାଳି ହୁଅନ୍ତୁ, ଛକା ମାରନ୍ତୁ କରୋନାକୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ଜୀବନ ବିତାଉଥାନ୍ତୁ, ତା ଭିତରେ ଆପଣଙ୍କର ଗୋଟେ ସ୍ୱାକ୍ଷର ନେଲେ ଏ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହୋଇଯିବ। ଆଜ୍ଞା, ନିଆଁ ପାଣି ପବନ ଏ ତିନିଟା ଉପରେ ଆୟତ୍ତନ ଥିଲା, ଏବେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଗଲା, ନିଆଁ ପାଣି ପବନ ତା ସହିତ କରୋନା, ତା ଉପରେ ବି ଆୟତ୍ତ ନାହିଁ, ତେଣୁ ତା ଉପରେ ଆୟତ୍ତ ଆଣିବା ପାଇଁ ଆପଣ କେବଳ ଗୋଟିଏ ଜିନିଷ, ମାସ୍କ ପିନ୍ଧିବେ, ସାନିଟାଇଜର ଧରିବେ, ଆଉ ସୋସିଆଲ ଦୂରତାକୁ ରକ୍ଷା କରିବେ। ଯଦି ନ କରିବେ ତାହେଲେ ଖୋଲିବ ତୁମ।